ಗೋವಿಂದ ಗೋಕುಳ ನಂದ ಗೋಪಾಲ ಗೋಪಿ ವಲ್ಲಭ ಗೋವರ್ಧನಂ ಧರಂ ಧೀರ ತಂಗ ವಂದೇ ಗೋಮತಿ ಪ್ರಿಯ ಗುರು ಗೋವಿಂದಾಯ ನಮಃ. ಪ್ರಿಯ ಭಕ್ತ ಬಂಧು, ಪ್ರಿಯ ದರ್ಶಕ ಬಂಧು, ಆಪಣ ಮನೆ ಅತಿ ಭಲ ಪಾಉತ್ತಿವಾ ಪವಿತ್ರ ಸಾಧುಬಾಣಿರ ಈ ಪಾವನ ಪರಿಸರಕ್ಕೆ ಆಪಣ ಮಾನಕ್ಕೆ ಸ್ವಾಗತ. ಆಜ್ಞಾ, ಆಜಿ ಸಾಧುಬಾಣಿರೆ ಆಮೆ ಜೋ ಶ್ಲೋಕಟಿ ನೈಚು, ಗೋಟಿಯ ಭಲ ಶ್ಲೋಕ, ಕೇಳ ಸುಂದರ ಶ್ಲೋಕಟಿಯ ಕಣ ತುಂಡೆ ತಂಡ ವಿನೀರತಿ ಬಿತನುತೆ ತುಂಡ ಬಳಿ ಲಬ್ಧಯ್ಯೋ ಕನ್ನೇ ಕ್ರೋಡ ಕಡಂಬಿನಿ ಪ್ರಕೃತೆ ಕನ್ನೇ ಮೃದೆಭ್ಯೋ ಸ್ಪೃಹ ಚೇತ ಪ್ರಾಂಗಣ ಸಂಗಿನೀರ್ ವಿಜಯತೆ ಸಚೇಂದ್ರಿಯಣ ಕೃತಿ ನೋ ಜಾನೇ ಜನಿತ ಕಿಯದ್ ಭೀರಮೃತೈ ಕೃಷ್ಣೈತಿ ಬನ್ನದ್ವೈ. ತುಂಡೆ ತಾಂಡವಿನಿ ರತಿ ಬಿತನುತೆ ತುಂಡಾವಳಿ ಲಬ್ಧಯೇ. ಆಮೆ ಸಬುಬೇಳೆ କହୁଛନ୍ତି କିମ୍ବା କୌଣସି କୌଣସି ଭକ୍ତ ଅଛନ୍ତି ସବୁବେଳେ କହନ୍ତି କୃଷ୍ଣ କୃଷ୍ଣ, କିନ୍ତୁ ପ୍ରକୃତ ଭକ୍ତ ଯିଏ ନା ସେ ଭାବିବ ମୁଁ ଗୋଟାଏ ଜିଭରେ କୃଷ୍ଣ କୃଷ୍ଣ କହୁଛି, ଭଗବାନ ମୋତେ ହଜାରଟା ଜିଭ ଦେଇନଥାନ୍ତ, ମୁଁ ସବୁ ଜିଭରେ ଦିନ ରାତି ଖାଲି କୃଷ୍ଣ କୃଷ୍ଣ କହୁଥାନ୍ତି. ହଁ, କାହିଁକି ନା କୃଷ୍ଣ ନାମରେ ପାପକ୍ଷୟ ଯେତେ କରି ନପାରେ ପାପି ପାପ ତେତେ. ଥରେ କୃଷ୍ଣ ନାଁଟା ଧରିଲେ ଯେତିକି ପାପ ବିନାଶ ହେଇଥାଏ, ଗୋଟେ ପାପି ତା ଜୀବନ କାଳରେ ସେତିକି ପାପ କରିପାରେ ନା. ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହୁଛି, ଭକ୍ତ ହବ ତ କେମିତିକା ଭକ୍ତ ହବ, ଭଗବାନଙ୍କର ସମସ୍ତେ ଭକ୍ତ, ସମସ୍ତେ ପ୍ରଭୁଙ୍କ ସନ୍ତାନ, କିଏ ମାନୁ କିଏ ନ ମାନୁ, କିଏ ନାସ୍ତିକ ହଉ ଚାହେ କିଏ ଆସ୍ତିକ ହଉ, ସମସ୍ତେ ପ୍ରଭୁଙ୍କର ସନ୍ତାନ, ଏହା ସତ୍ୟ. ପରମ ପିତା ହେଉଛନ୍ତି ଆମ ସମସ୍ତଙ୍କର ବାପା, ଏହା ସତ୍ୟ. ଗୋଟେ ସୁନ୍ଦର କଥା ଆଜ୍ଞା, ମହାରାଷ୍ଟ୍ରର କୃଷ୍ଣା ନଦୀ କୂଳରେ ପନ୍ଦରପୁର ବୋଲି ଗୋଟିଏ ଜାଗା ଅଛି, ସେଇଠି ଗୋଟିଏ ନୂଆ ବୋହୁ ନୂଆକୁ ବାହା ହେଇଛି, ତା ନାଁ ସକୁବାଇ. ଦେଖନ୍ତୁ ଏ ଯେଉଁ ନୂଆ ବୋହୁଟି ସକୁବାଇ, ଯେତେବେଳେ ତା ବାପ ଘରେ ଝିଅ ଅବସ୍ଥାରେ ଥିଲା ସେବେଠୁ ସିଏ କୃଷ୍ଣଙ୍କ ପ୍ରତି ବହୁତ ଅନୁରକ୍ତା, ଯେତେବେଳେ ଟିକିଏ ସମୟ ପାଇବ ନା କୃଷ୍ଣ କୃଷ୍ଣ ଓମ୍ ନମଃ ଭଗବତେ ବାସୁଦେବାୟ ସବୁବେଳେ ଡାକୁଥାଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ସବୁବେଳେ. ଆଉ ହଁ, ଛୋଟିଆ କୃଷ୍ଣଙ୍କର ମୂର୍ତ୍ତିଟିଏ ଘରେ ରଖି ଏ ସକୁବାଇ ପ୍ରତିଦିନ ପୂଜା କରେ. ପ୍ରଭୁଙ୍କର ଦୟାରୁ ସକୁର ବିବାହ ହେଇଗଲା, କେଉଁଠି ନା କୃଷ୍ଣା ନଦୀ କୂଳରେ ମହାରାଷ୍ଟ୍ରର ସେ ପନ୍ଦାରପୁର ଗାଁରେ ତା ଶାଶୁଘର, ନୂଆ ବୋହୂ ହେଇକି ସେ ଘରକୁ ଗଲା. କେତେ ଆଶା କେତେ ଆକାଂକ୍ଷା, ଯେତିକି ମା ମାନେ ଅଛ, ଝିଅଟିଏ ଯେତେବେଳେ ବିବାହ କରିନଥାଏ ସେତେବେଳେ ଅନେକ ସ୍ୱପ୍ନ ଦେଖିଥାଏ, ମୁଁ ଅମୁକ ଏଇ ଜାଗାରେ ବାହା ହୁଅନ୍ତି, ମୋ ସ୍ୱାମୀଟି ଏମିତି ହେଇଥାନ୍ତା, ମୋ ଶ୍ୱଶୁରଟି ଏମିତି ହେଇଥାନ୍ତା, ମୋ ଶାଶୁ ଏମିତି, ମୋ ଶାଶୁ ଘର ଏମିତି ଘରଟିଏ ହେଇଥାନ୍ତା, ସେ ଘର ପାଖରେ ଏମିତି ପୋଖରୀଟେ ଥାଆନ୍ତା, ନଦୀଟିଏ ଥାଆନ୍ତା. କେତେ କ'ଣ ସ୍ୱପ୍ନ ଝିଅଟିଏ ଦେଖେ, ଆଉ ଖୁବ୍ କମ୍ ଝିଅଙ୍କ ଭାଗ୍ୟରେ ସ୍ୱପ୍ନ ପୂରଣ ହେଇଥାଏ, ଏବଂ ତାଙ୍କ ସ୍ୱପ୍ନ ଯେଉଁଟା ଦେଖିଥାନ୍ତି ସେଇଭଳି ପାଇଥାନ୍ତି. ଆଉ କିଛି ଝିଅଙ୍କ ଜୀବନରେ ସ୍ୱପ୍ନ ଯେଉଁଟା ଦେଖିଥାନ୍ତି ତା ବିପରୀତ ଘଟିଥାଏ, ଏବଂ କିଛି ଝିଅଙ୍କ ଜୀବନରେ ସ୍ୱପ୍ନର ପାଖାପାଖି ଘଟଣା ମଧ୍ୟ ଘଟିଥାଏ, ଏମିତି କିଛି ହୁଏ. କ'ଣ କରିବା ଆଜ୍ଞା, ସେଇଥିପାଇଁ ତ କଥାରେ କହନ୍ତି ନାରୀଙ୍କ ଜୀବନ ବସୁମତୀ ପ୍ରାୟ ସମସ୍ତ କଷଣ ସହେ,
ନିଜେ ଦୁଃଖ ସହି ସ୍ୱାମୀ ସନ୍ତାନକୁ ସବୁ ସୁଖ ବାଣ୍ଟି ଦିଏ ସତ ଏ ଶକୁବାଇ ବୋଲି ଯେଉଁ ବୋହୁ କୃଷ୍ଣ ଭକ୍ତ ଦିନ ରାତି ଶାଶୁଘରେ ମଧ୍ୟ କୃଷ୍ଣ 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 ଶରଣଂ ଗଚ୍ଛାମି କୃଷ୍ଣ ପଦାମ ଭଜାମି ଅହଂ କୃଷ୍ଣ ସମର୍ପୟାମି କୃଷ୍ଣ ସର୍ବତ୍ୱ ମେ ସବୁବେଳେ କୃଷ୍ଣ କୃଷ୍ଣ ହେଉଥାଏ କିନ୍ତୁ ଯେଉଁ ଶାଶୁଘରେ ସିଏ ବୋହୁ ହେଇକି ଅଛି ତା ଶାଶୁ ଯିଏ ଭାରି ଦୁଷ୍ଟ କିଛି ଭାବିବେନି ମା ମାନେ କିଛି କିଛି ଶାଶୁ ଥାନ୍ତି ସେମାନେ ବୋହୁ ପାଖରୁ ଅନେକ ଆଶା କରନ୍ତି ଯଦ୍ୱାରା କି ଦୁଃଖରେ ପଡ଼ନ୍ତି ତାକୁ ଯଦି ବୋହୁ ହିସାବରେ ନ ଦେଖି ଶାଶୁ ଯଦି ବୋହୁକୁ ନିଜ ଝିଅ ହିସାବରେ ଦେଖିବ ବୋହୁକୁ କ'ଣ ଶାଶୁ କହୁଛି ଦେଖନ୍ତୁ ଆଜ୍ଞା ଅଧିକାଂଶ ଶାଶୁ ଅଛନ୍ତି ବୋହୁକୁ କହୁଛନ୍ତି ଏଇ ତୁ କ'ଣ ମୋ ପୁଅକୁ ହାତରେ ରଖିକି ହାତରେ ରଖିଲୁଣି ମୋ ପୁଅକୁ କ'ଣ କାନିପଣତରେ ବାନ୍ଧିକି ରଖିଲୁଣି ସିଏ ମୋ ପୁଅ ଜାଣିଛୁ କିନ୍ତୁ ଆଜ୍ଞା ସେଇ ଶାଶୁର ଝିଅଟି ନିଜ ଝିଅ ଯଦି ଆଉ କାହା କେଉଁଠି ବାହା ହେଇଥିବ ନା ଝିଅ ଯେତେବେଳେ ବାପ ଘରକୁ ଆସିବ ମା ତାକୁ ବୁଝେଇବ ଏଇ ତୋ ସ୍ୱାମୀ କି କାନିରେ ଗଣ୍ଠି ପକାଇ ବାନ୍ଧିକି ରଖିବାକୁ ଚେଷ୍ଟା କର ନହେଲେ ଚଳିପାରିବୁନି କାହିଁ ତମ ଝିଅକୁ ତମେ କହୁଛ ତୋ ସ୍ୱାମୀକି ବାନ୍ଧି ରଖ ଆଉ ତମ ବୋହୁ ଯଦି ତମ ପୁଅକୁ ବାନ୍ଧି ରଖିଲା ଅଡ଼ୁଆ କେଉଁଠି ରହିଲା ଓହୋ ଇଏ ବୋହୁ ସିଏ ଝିଅ ନାଇଁ ସିଏ ନୁହଁ ସମସ୍ତଙ୍କ ପାଇଁ ଗୋଟିଏ ବିଚାର କର ଝିଅ ମୋ ଆଖିରେ ଯେମିତି ମୋ ବୋହୁ ମୋ ଆଖିରେ ସେମିତି ଆଜ୍ଞା ବୋହୁ ଆଉ ବୋହୁ ହେଇକି ରହିବନି ସିଏ ଝିଅ ହେଇଯିବ ଏବଂ ଝିଅ ହେଇକି ଆପଣଙ୍କର ସେବା କରିବ ଏହା ସତ୍ୟ ଖାଲି ସେତିକି ନୁହଁ ଏଇ ଯେଉଁ ଶାଶୁ ବୋଲି ଯିଏ ଶକୁର ଶାଶୁ ବହୁତ ଦୁଷ୍ଟା ବହୁତ ଦୁଷ୍ଟା ଆଉ ନିଜ ହାତ ମୁଠାରେ ତା ପୁଅକୁ ରଖିଛି ତା ସ୍ୱାମୀକି ରଖିଛି ଇଏ ଯାହା କହିବ ପୁଅ ସେଇଆ ମାନିବ ତା ସ୍ୱାମୀ ବି ସେଇଆ ମାନିବ ତେଣୁକରି ଇଏ ଶକୁ ଯେତେବେଳେ କୃଷ୍ଣ କୃଷ୍ଣ ହୁଏ ଏମାନେ କେହି ସହିପାରନ୍ତିନି ଏମାନେ ତାକୁ ଭଲ ପାଆନ୍ତିନି ବହୁତ ନିର୍ଯାତନା ଦିଅନ୍ତି ଗାଳିମନ୍ଦ ବି ଦିଅନ୍ତି କିନ୍ତୁ ସବୁପରେ ମଧ୍ୟ ଶକୁର ସବୁବେଳେ ଭାବନା ମୋ କୃଷ୍ଣ ମୋ କେଶବ ମୋ ଠାକୁରେ ସବୁବେଳେ ଭାବନା ଆଜ୍ଞା ଦିନକର କଥା ସେଇ ଗାଁ ପାଖରେ ଗୋଟିଏ ଗାଁରେ ଗୋଟିଏ ସତସଙ୍ଗ ହେଉଥାଏ ବଡ଼ ଯଜ୍ଞ ଗୋଟେ ହେଉଥାଏ ଯେଉଁ ଯଜ୍ଞଙ୍କୁ ଦୂର ଦୂରାନ୍ତରୁ ସାଧୁସନ୍ଥମାନେ ଆସୁଥାନ୍ତି ସାଧୁ ସଙ୍ଗତ କମ୍ କଥା ଯେତେବେଳେ ଇଏ ଶୁଣିଲା ବୋହୁ ଶକୁ ଯେ ପାଖ ଗାଁରେ ହେଉଛି ବଡ଼ ଯଜ୍ଞ ସାଧୁସନ୍ଥମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ବଡ଼ ବଡ଼ ଜ୍ଞାନୀ ଲୋକମାନେ ଆସୁଛନ୍ତି ଯଜ୍ଞ ହେଉଛି ଭଗବାନ କୃଷ୍ଣଙ୍କ ନାଁରେ ଆହୁତି ଦିଆହେଉଛି ନିଜକୁ ସମ୍ଭାଳି ପାରିଲାନି ଏ ବୋହୁ ଶକୁ ବାହାରିଲା ମୁଁ ଯଜ୍ଞ ଦେଖିବାକୁ ଯିବି ସାଧୁମାନଙ୍କ ସହିତ ସଙ୍ଗତି କରିବି ତାଙ୍କ ପାଖରେ ବସିବି ଭଲ କଥା ଶୁଣିବି କୃଷ୍ଣଙ୍କ କଥା ଶୁଣିବି ହଁ ଏଇଆ ଚିନ୍ତା କରି ଯେତେବେଳେ ବାହାରିଲା ଶାଶୁ କହିଲା କୁଆଡ଼େ ଯାଉଛୁ କହିଲା ମା ଯଜ୍ଞ ହେଉଛି ପ୍ରଭୁଙ୍କ ଯଜ୍ଞ ସାଧୁମାନେ ଆସିଛନ୍ତି ମୁଁ ଯିବି ଟିକେ ଆରେ ଯିବୁ କାହା ସାଙ୍ଗରେ କହିଲା କାହା ସାଙ୍ଗରେ ଯିବି ମା ଏଇ ତ ସାଧୁ ସନ୍ଥମାନେ ଆମ ଘର ଦୁଆର ମୁହଁ ଦେଇକି ଯାଉଛନ୍ତି ନା ମୁଁ ତାଙ୍କରି ସାଙ୍ଗରେ ପଳେଇବି ଆଜି ରାତିରେ ସେଠି ରହିବି ଯଜ୍ଞ ଦେଖିବି ପୁଣି କାଲି ଏଇ ସାଧୁମାନଙ୍କ ସହିତ ଫେରି ଆସିବି ମା ମୋତେ ଟିକେ ଅନୁମତି ଦିଅନ୍ତୁ ଆପଣ ତ ଜାଣିଛନ୍ତି ମୁଁ କୃଷ୍ଣଙ୍କୁ କେତେ ଭଲ ପାଏ ମା ମୁଁ ଅନୁରୋଧ କରୁଛି ମା ତମ ଗୋଡ଼ ତଳେ ପଡ଼ୁଛି ମୋତେ ଟିକେ ଅନୁମତି ଦିଅନ୍ତୁ ମୁଁ ଟିକେ ଯିବି ଯଜ୍ଞ ଟିକେ ଦେଖିକି ଆସିବି ମା ମନା କରନି ମା ଶାଶୁ ଅନେଇଲା ପୁଅକୁ ଡାକିଲା କୁଆଡ଼େ ଗଲୁ କିରେ ପୁଅ କହିଲା ହଁ ମା ଆଜ୍ଞାଧୀନ ପୁତ୍ର ନା ହଁ ମା ଆରେ ଇଏ କ'ଣ ବାହାରୁଛି ଯିବ ଯଜ୍ଞ ଦେଖିବାକୁ ପୁଣି ରାତିରେ ଯିବ ପୁଣି ପର ପୁରୁଷଙ୍କ ସାଙ୍ଗରେ ଯିବ ଆଁ କ'ଣ ବାହାରୁଛି କିରେ କହିଲା ମୁଁ କେମିତି ଜାଣିଲି କ'ଣ କରିବି କହୁନୁ ମା କହିଲା ଶୁଣ ଏ ବୋହୁକୁ ନେଇଯା ଘର ମଝିରେ ଯେଉଁ ଖୁଣ୍ଟଟା ନାହିଁ କହିଲା ହଁ କହିଲା ସେ ଖୁଣ୍ଟରେ ଭଲ ଦୌଡ଼ି ଆଣି ଆକୁ ବାନ୍ଧି ଦେଇ ଇଏ ରାତି ସାରା ଏଇଠି ବନ୍ଧା ହେଇକି ପଡ଼ିଥାଉ ମୁଁ ଦେଖିବି ସିଏ କେମିତି ସେ କୃଷ୍ଣ ପାଖକୁ ଯିବ ଆଉ କେଉଁ କୃଷ୍ଣ ଆସିକି ଆକୁ ଫିଟେଇବ ହେଲା ଆକୁ ବାନ୍ଧିଲୁ ପୁଅ ତ ମାର ଆଜ୍ଞାଧୀନ ପୁତ୍ର ନା ଶକୁକୁ ନେଇଗଲା ଘର ମଝିରେ ଯେଉଁ ଖୁଣ୍ଟଟା ଏ ଖୁଣ୍ଟରେ ଗୋଟେ ଶକ୍ତ ଦୌଡ଼ି ଆଣି ବୋହୁକୁ ଏମିତି ତା ସ୍ତ୍ରୀକୁ ବାନ୍ଧିଦେଲା ଭିଡ଼ିକି ବାନ୍ଧିଦେଲା ବହୁତ କଷ୍ଟ ହେଉଥାଏ ଶକୁକୁ ବନ୍ଧା ହେବା ଅବସ୍ଥାରେ ଶକୁ ଡାକୁଥାଏ କୃଷ୍ଣ ଶରଣଂ ଗଚ୍ଛାମି କୃଷ୍ଣ ପଦାମ ଭଜାମି ଅହଂ କୃଷ୍ଣ ସମର୍ପୟାମି କୃଷ୍ଣ ସର୍ବତ୍ୱ ମେ ସେମିତି ବନ୍ଧା ହେଇଛି କ'ଣ ଆଜ୍ଞା ଏ ବନ୍ଧନ ଫିଟିବ
ସକୁ ଯିବ ଯଜ୍ଞ ଦେଖିବାକୁ, କୃଷ୍ଣ କଥା ଶୁଣିବାକୁ, କ'ଣ କୃଷ୍ଣ ସହାୟ ହେବେ ନା କ'ଣ ହେବ? ବିରତି, ବିରତି ପରେ ସ୍ୱାଗତ। ସକୁବାଇ ବନ୍ଧା ହେଇଛି ଖୁଣ୍ଟରେ, ସ୍ୱାମୀ ନିଜ ହାତରେ ବାନ୍ଧିଛି, ଶାଶୁ କହୁଛି କେମିତି ଯିବ ମୁଁ ଦେଖିବିନି। ଦେଖିବା, ସମସ୍ତେ ଯାଇକି ଶୋଇଲେ। ସକୁର ଦେହଟା ସିନା ବନ୍ଧା ହେଇଛି, କିନ୍ତୁ ତା ମନ ଯାଇଛି କେଉଁଠି ଯଜ୍ଞ ହେଉଛି ସେଇଠିକି ମନ ଯାଉଛି। ଭାରି କଷ୍ଟରେ ରାତିରେ ବନ୍ଧା ହେଇଛି, କଷ୍ଟ ହେଉଛି ଦେହକୁ। ଏ କଷ୍ଟ ଭିତରେ ହାତ ଯୋଡ଼ି ସକୁ କହୁଥାଏ, ହେ କୃଷ୍ଣ ରଖବାରେ କେଶବ କୃଷ୍ଣ ମୁରାରୀ, ପ୍ରଭୁ ରକ୍ଷା କର, ମୋର ଦେଖିବାକୁ ଇଚ୍ଛା ଆପଣଙ୍କ ଯଜ୍ଞ, ମୁଁ ଦେଖିବି, ସାଧୁ ସନ୍ଥ ମାନଙ୍କ ସହିତ ମିଶିବି, ପ୍ରଭୁ ମୋତେ ଏତିକି ସୁଯୋଗ ଦିଅ। ବନ୍ଧା ହେଇଛି ସକୁ, ଆଖିରୁ ଧାର ଧାର ଲୁହ, ଠାକୁରେ ନିର୍ଦ୍ଦୟ ହୁଅନି ପ୍ରଭୁ, କାରଣ ତମ ଛଡ଼ା ମୁଁ ଦୁନିଆରେ କାହାକୁ ବି ଚିହ୍ନିନି। ଏତିକି କହିଛି ଯେତେବେଳେ ହଠାତ୍ ଦେଖିଲା କବାଟ ଖୋଲିଗଲା, ଏବଂ ଠିକ ତାରି ଭଳିଆ ରୂପ, ସକୁ ଦେଖିବାକୁ ଯେମିତି ତାରି ଭଳିଆ ଦେଖିବାକୁ ନୂଆ ବୋହୂଟିଏ ଆସି ତା ପାଖରେ ଠିଆ ହେଲା। କହିଲା, ଭଉଣୀ। ସକୁ ଅନେଇଲା, କହିଲା, ତମେ କିଏ? କହିଲା, ମୁଁ ପାଖ ଗାଁର ବୋହୂ। କ'ଣ ହେଲା? ତମେ ତ ମୋ ଭଳିଆ ଦେଖିବାକୁ। କହିଲା, ହଁ, କ'ଣ ହେଲା, କୁଆଡ଼େ ଆସିଲ? କହିଲା, ନାହିଁ, ମୁଁ ତମ ଅବସ୍ଥା ଦେଖି ମୋତେ ବିକଳ ଲାଗୁଛି, କେଡ଼େ ଜୋରରେ ତମକୁ ବାନ୍ଧିଛନ୍ତି ତମ ସ୍ୱାମୀ। କହିଲା, କ'ଣ କରିବି ଭଉଣୀ, ମୋ ଭାଗ୍ୟରେ ତ ଏଇଆ ଅଛି ନା। ଏ ବୋହୂଟି ଆର ବୋହୂଟି କହୁଛି, ଶୁଣ, ମୁଁ ତମକୁ ଫିଟେଇ ଦେଉଛି। ହେଲା, କହିଲା, ନାହିଁ ନାହିଁ, ମୋତେ ଫିଟାଉନି, ରାତି ଅଧରେ ମୋ ସ୍ୱାମୀ ଶାଶୁ ଆସିକି ପୁଣି ମୋତେ ଦେଖିବେ ମୁଁ ଅଛି ନା ନାହିଁ, ତମେ କାହିଁକି ସେ କଷ୍ଟ। କହିଲା, ନାହିଁ ନାହିଁ, ତମେ ଗୋଟେ କାମ କର ନା, କ'ଣ ନା, ମୁଁ ତମକୁ ଫିଟେଇ ଦେଉଛି, ଆଉ ସେଇ ଜାଗାରେ ମୁଁ ଠିଆ ହେଇପଡ଼ୁଛି। ହେଲା, ମୁଁ ତ ତମ ଭଳି ଦେଖିବାକୁ ନା, କେହି କିଛି ଜାଣିପାରିବେନି, ମୋ ଆକୃତି ତମ ଆକୃତି ଏକା, ତମ କଥା ମୋ କଥା ଏକା, ସବୁ ଏକା। କହିଲା, ହଁ, ମୁଁ ତ ସେଇଆ ଦେଖୁଛି, ତମକୁ ମୋତେ ଦେଖିଲେ କେହି ଜାଣିପାରିବେନି ମୁଁ କିଏ ତମେ କିଏ ବୋଲି। କହିଲା, ମୁଁ ତମକୁ ଫିଟେଇ ଦେଉଛି, ତମେ ଯାଅ ଯଜ୍ଞ ଦେଖିବ, ସାଧୁ ସଙ୍ଗ କରି ଶୀଘ୍ର ଫେରିଆସିବ, କାଲି ସକାଳ ପୂର୍ବରୁ ପହଞ୍ଚିଯିବ ଘରେ, ହେଲା। ଆଉ ମୁଁ ଏଇଠି ବାନ୍ଧି ଦେଇଥା, ମୁଁ ତମ ଅଭିନୟଟା ମୁଁ କରିବି, ମୋତେ ଏଇଠି ବାନ୍ଧି ଦିଅ। କହିଲା, କେଡ଼େ ବଡ଼ ତ୍ୟାଗ ତୋର ଭଉଣୀ। କହିଲା, ନାହିଁ, ତ୍ୟାଗ ନାହିଁ, ମୋତେ ସେମିତି କୁହନି, କାରଣ ଗୋଟିଏ କଥା ମନେ ରଖିଥାଅ, ଅନାଥ ଜନମର ପ୍ରାଣ ସମ୍ବଳ। ସକୁ ଅନେଇଲା, ଇଏ ଏମିତି କ'ଣ କହୁଛି ବୋହୂଟା? କହିଲା, କ'ଣ? କହିଲା, ନାହିଁ, ତମେ ବୁଝିପାରିବନି, ମୋତେ ବାନ୍ଧି ଦିଅ ଏଇଠି। ନୂଆ ବୋହୂଟିକୁ ସକୁ ସେଇଠି ଦୌଡ଼ିରେ ବାନ୍ଧିଦେଲା, ଏବଂ ତାକୁ ମୁଣ୍ଡିଆଟେ ମାରିଲା। କହିଲା, ତମ ଲାଗି ଆଜି ମୁଁ ଯଜ୍ଞ ଦର୍ଶନ କରିବି, ହେ ଭଉଣୀ, ମୁଁ କଥା ଦଉଛି ତମକୁ, ଏ ଯଜ୍ଞରେ ଯେତିକି ପୁଣ୍ୟ ଫଳ ନା, ପ୍ରଭୁଙ୍କୁ ନିବେଦନ କରିବି, ଏ ସମସ୍ତ ପୁଣ୍ୟ ଫଳ ସିଏ ତମ ମୁଣ୍ଡ ଉପରେ ଅଜାଡ଼ି ଦିଅନ୍ତୁ। କହିଲା, ସେତିକି ମୋର ଦରକାର, ତମେ ଯା ଯାଅ, ଯଜ୍ଞ ଦେଖିବ, ସାଧୁ ସଙ୍ଗ କରିବ, ଯାଅ ତମେ। ସକୁ ଚାଲିଲା ଯଜ୍ଞ ଦେଖିବ, ଯଜ୍ଞରେ ପହଞ୍ଚିଲା। ଏଣେ ଏ ଯେଉଁ ବୋହୁ ବନ୍ଧା ହେଇଛି, କଥା ଦେଇଛି ରାତି ପାହିବା ପୂର୍ବରୁ ଆସି ପହଞ୍ଚିବ ନା, ଅରିଜିନାଲ ସକୁ, ଇଏ ଡୁପ୍ଲିକେଟ ସକୁ ବନ୍ଧା ହେଇଛି, କିନ୍ତୁ ରାତି ପାହିଗଲା ଆଉ ସକୁ ଫେରିଲାନି। ଶାଶୁ ସ୍ୱାମୀ ଆସିକି ଅନେଇଲେ, ସ୍ୱାମୀ ପଚାରିଲା, କ'ଣ ଯଜ୍ଞ ଦେଖିବାକୁ ଗଲୁ? ଓହୋ, କହୁଥିଲା ଯଜ୍ଞ ଦେଖିବାକୁ ଯିବ, ନାହିଁ, ଭାରି ଭାରି କୃଷ୍ଣ ପ୍ରେମ ତୋର, ନାହିଁ ଗଲୁଟି? ଇଏ କିଛି ବୋହୁ କହିଲାନି, କହିଲା, ରାତି ତ ପାଇଲାଣି, ତାଙ୍କ ଯଜ୍ଞ ତ ସଇଲାନି, ଆଉ ଆକୁ କାହିଁ ବାନ୍ଧିବା, ଫିଟେଇ ଦିଅ। ଫିଟେଇ ଦେଲେ, ଇଏ ନକିଲି ବୋହୁ ସେଇଦିନଠୁ ବୋହୁ ପଣିଆରେ ସେଇଠି ରହିବା ଆରମ୍ଭ କଲା। ହଁ, ଏମିତି ସେବା କଲା ତା ଶାଶୁର ତା ସ୍ୱାମୀର, ମାତ୍ର 8 ଦିନ ଭିତରେ ଏମାନଙ୍କର ମନ କିଣିନେଲା ଏ ବୋହୁ, ଏତେ ପରିମାଣରେ ମନ କିଣିନେଲା। ତା ଶାଶୁ କହିଲା, ମୋ ବୋହୂ ଭଳି ବୋହୂ ନାହିଁ। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ କିଛି ଦିନ ବିତିଲା, ଇଏ ନକିଲି ବୋହୂ ସେଠି ଅଛି, ଏଣେ ଶାଶୁଙ୍କର ପରିବର୍ତ୍ତନ, ସ୍ୱାମୀର ପରିବର୍ତ୍ତନ, ଶ୍ୱଶୁର ପରିବର୍ତ୍ତନ, ଶାଶୁଘର ଲୋକ ଆନନ୍ଦ, ଏ ବୋହୁ ସେବା କରି ଚାଲିଛି। ଏଣେ ଅରିଜିନାଲ ସକୁ ଯିଏ, ସିଏ ଯାଇଥିଲା ଯଜ୍ଞକ୍ଷେତ୍ରକୁ, ଯଜ୍ଞକ୍ଷେତ୍ରରେ ବୁଲୁ ବୁଲୁ ଅନେଇଦେଲା କୃଷ୍ଣଙ୍କର ବିରାଟ ମୂର୍ତ୍ତି, ସେଠି ଠିଆ ହେଇଛି, କୃଷ୍ଣଙ୍କ ଆଗରେ ଠିଆ ହେଇକି,
हरे कृष्ण हरे कृष्ण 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 हरे हरे हे कृष्ण केशव श्री कृष्ण गोविंद हरे मुरारे हे नाथ नारायण वासुदेव एमती डाकी डाकी पगली को भली कृष्ण को मूर्ति देखी विभोर हो गला पगली को भली है कि सेठी चेता बुड़ीला चेता बुड़ बुड़ ता जीवन छाड़ी गला मरी गला ओरिजिनल सकुजिए यज्ञ स्थल रे मल्ला नकली सकुजिए बहु है कि अछि देखन तो आगे एणे किछि दिन बिती गला ये सकु जते बेले मरीचि सबु घो घा कले हो हल्ला कले अरे किए स्त्री लोकटी किए एठी मरी कि पड़ीचि समस्त अनैले केही चिन्ही पारु नाते किंतु सकु जो गारु जाईथिला सेई गारु जने ब्राह्मण जाईथिले सेठी कि यज्ञ करिया पई सी अनैले कले अरे ये तो आम गां बहु से अमुकै लोकर स्त्री ये यज्ञ देखिया को आस्तला बोधे मरी गला केही तो आ संगरे आसी नांती ये ब्राह्मण कौन कले ना सकु को नहीं कि दाह संस्कार करे पोड़ी देले बल्ला सरी गला कथा किंतु एणे नकली सकु जी सी से रहा ये नकली सकु तो आई नुह ना किए आब ए सकल कर्म परिहरी जे मते थाए आश्रय करी तहार निर्वाहर भार ये कंधरे रही मोहर भगवान टा कही कृष्ण निजे सकु भूमिका ठिया होती देखु दिन दुनिया मालिक जो भगवान निजे सकु समस्ते देखुं आम बहुबली बहु ना कि दिन चलीगला कितु एणे कष्ट रुक्मणी भगवान कृष्णंकर पाटराणी जो रुक्मणी रुक्मणी सत्य भामा सती भद्रा कालंदी जम्बवती लक्षण आदि मित्र बिंदा कृष्णंक ए अष्ट प्रमोदा ओडिया भागवत लेखा अच्छे ये आठ जन भितर पाटराणी होती रुक्मणी रुक्मणी कष्ट पाइले कहला अरे हे आम संसार को अंधार कर मो स्वामी जाकि घर आलुह कर हौ है तुम्हें जदि भक्त को रक्षा करने को गल दिने गल दुई दिन गल ये छमास तुम्हें घर बोहू है खटुच ताकि सेवा करुच कौन करवा रुक्मणी चिंता कले ना एमती हबनी करवा कौन रुक्मणी कले कौन गोटे माया पिंडटीए रचना कले सकु भली माया पिंडटीए तारी मूर्ति रचना कले एवं सकु जो मरी जाइला ता आत्मा को आणिकी ता भितर पुरैले पूरा ओरिजिनली सकु होगला रुक्मणी पठेले कले तुम्हें जा तुम्हें नगला पर्यंत मो स्वामी मुक्त होबेनि तुम्हें जा ओरिजिनल सकु जिते फेरला नदी कूल ये नकली सकु पा आसी ओरिजिनल सकु जाए पहुँचला अनैला कहला भौणी तुम्हें कहला हाँ कहला मुझे जाणी गोड़ तले पड़गला कहला तुम्हें ही मो ठाकुर कहला कि कहनी कलसी ने तुम घर को तू जा मुझे हेणे रुक्मणी मत अपेक्षा कला तू जा तुम घर को मुझे बहुत दिन तत्वा कही राति पाइबा पूर्व आसबू बोली कहीं कथ मानी कहला मुझा मरीगली ये आसबि केमी कहला जा तुम घर को तू जा मुझे मो घर को भगवान कृष्ण कलसी बढ़ेदे ओरिजिनली सकु जीए पा कलसी बुड़ेला पुणी घर को गला जा पहुँचला बेलू देखला अद्भुत परिवर्तन शाशु कहि माँ आईलु पा आणलु आ माँ मो माँटा पर भितर गुआ स्वामी कहि ए तुम्हें पा आणलु एत समय गल तुमको न देखिक पूरा मो धर्य तुटी जाऊँच आरे ये कि परिवर्तन ठाकुर समस्त को बदल ना तुम्हें पूरा दुनिया बदल बाला ये सामान्य मनीष को बदलवाटा के मात्र तुम हाथ में ए सकु चिंता करी करी कांदी पकेला एवं मन दे कि सेवा कला हठात दिने सकालु सकालु से ब्राह्मण आसिकी तांका दुआरे पहुँचिले को ब्राह्मण जो ब्राह्मण सकुर देह को पोड़ी थिले आसी पहुँचिले दुआर मुहरे कहला आज्ञा गोटे खबर आपन को देनी शाशु शशुर स्वामी बारंडार ठिया होती कहे कौन खबर ना आपण को बहु नुह सी से यज्ञ स्थल में मरी जाइला मुझे पोड़ी देकी आपण घर पाक मुझे आसी पार नी तो सियाड़े तीर्थर थी आज आईली कह आई कहला कौन आम बहु मरी जाइला कौ यज्ञ आम बहु तो यज्ञ देखा जाइनी आम बहु तो आम बांधिक रखल आम बहु तो घर अच्छी से मर क्या कहला कहीं तुम बहु डाकिल डाकिल अरे माँ आईलु टे पदा को सकु बाहरी आसला ब्राह्मण नहीं कहला ये भूत ना कौन कहला ना ना मु ठीक सकु मु भूत नुह कहला मु पोड़ी थी मुझे निज हाथ में पोड़ी तो देह स्वामी शाशु पचारे सत कह माँ कौन है कथा सकु सबू कहला माँ बाबा हे मोर देवता तुम समस्ते शुण
ମୁଁ ବନ୍ଧା ମୋତେ ବାନ୍ଧିଦେଲ ତମେ, ଭଗବାନ ନିଜେ ଆସିକି ମୋତେ ମୁକୁଳେଇ ଦେଲେ, ଆଉ ମୋରି ରୂପରେ ରହିକି ତମମାନଙ୍କର ସେବା କରୁଥିଲେ ଯିଏ, ସିଏ ଆଉ କେହି ନୁହେଁ, ଦିନ ଦୁନିଆର ମାଲିକ ଭଗବାନ କୃଷ୍ଣ। ଯେତେବେଳେ ସ୍ୱାମୀ ଏତିକି ଶୁଣିଲା, ଶାଶୁ ଏତିକି ଶୁଣିଲା, ଆଖିରୁ ଧାର ଧାର ଲୁହ ବହିଗଲା। ଏଇଠି ଡାକିଲେ ବୋହୂକୁ, ମାରେ କେଡ଼େ ବଡ଼ ଭାଗ୍ୟବତୀ ତୁ, କହିଲା ନାଇଁ ମୁଁ ଭାଗ୍ୟବତୀ ନୁହଁ, ହେ କୃଷ୍ଣ ଆଉ ଭଲ ଲାଗୁନି ମୋତେ, ନେଇଯାଅ ପ୍ରଭୁ। ଏତିକି କହିଲା, ସେଇଠି ହିଁ ଗଡ଼ି ପଡ଼ିଲା, ଛାଡ଼ିଗଲା ଜୀବନ, ବାହାରିଗଲା ପ୍ରାଣ। ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ କାନ୍ଦୁଛନ୍ତି, କାହିଁକି ଆଜ୍ଞା? ଏ ଜୀବନ ଯଦି ଯିବ ତମ ଦେହରେ ମିଶିଯାଉ ପ୍ରଭୁ, ଆଉ କିଛି ଆବଶ୍ୟକତା ନାହିଁ। ଯିଏ ସବୁ ଛାଡ଼ି ଭଗବାନଙ୍କୁ ବିଶ୍ୱାସ କରିଥାଏ, ଭଗବାନ ନିଶ୍ଚିତ ତାକୁ ରକ୍ଷା କରିଥାନ୍ତି, ଉଦ୍ଧାର କରିଥାନ୍ତି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି ଦାନ୍ତ ଯନ୍ତ୍ରଣା ଅଧିକ ଦେଉଛି, ଟିକିଏ ସୋରିଷ ତେଲ ଆଣିବେ, ଟିକିଏ ଲୁଣ ତା ଦେହରେ ମିଶାଇବେ, ଟିକିଏ ହଳଦୀ ମିଶାଇବେ, ତାକୁ ଦାନ୍ତରେ ରାତିରେ ଶୋଇବା ପୂର୍ବରୁ ମାଲିସ କରିଦିଅନ୍ତୁ। ଦୁଇ ଦିନ କରନ୍ତୁ, ତୃତୀୟ ଦିନଠୁ ଆଉ ଦାନ୍ତରେ ଅସୁବିଧା କିଛି ନଥିବ, ଏହା ସତ୍ୟ। ଆପଣଙ୍କର ଦେହ ଭଲ ରହିବ ଏବଂ ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି ଗୁରୁ ଗୋବିନ୍ଦାୟ ନମଃ।